नमस्कार। ओडिशारे दुई थर दुर्गा पूजा पालन कराए, गोटे हेउचे शारदीय दुर्गा पूजा एवं अन्यटी बासंतिक दुर्गा पूजा। ए चैत्र मासरे हेउथुबा बासंतिक दुर्गा पूजा उपलक्षे मु आजि आपण मानकु काकटपुर मा मंगलांकर मंडा भोग तयारी करके देखेबी। ए देखंतु काकटपुर मा मंगलांक पाखरु आनिथिबा ए हेउचे सेइ मंडा भोग। एटा साधारणतः सकाळ समयरे लागि करा जायथे। ଏହି ଭୋଗ ପାଇଁ ସେମିତି କିଛି ବିଶେଷ ଧୂପ ନାହିଁ। ଯେଉଁମାନେ ଚାହିଁବେ ବା ମାନସିକ କରିଥିବେ ସେମାନେ ଏହି ଭୋଗକୁ ଲାଗି କରିପାରିବେ। ଏମିତିକି ଦେଉଳର ଭୋଗ ଦୋକାନରେ ମଧ୍ୟ ଏହି ମଣ୍ଡା ଭୋଗ ମିଳିଥାଏ। ତେବେ ଚାଲନ୍ତୁ ଏହି ମଣ୍ଡା ଭୋଗ କେମିତି ତିଆରି ହେବ କରିକି ଦେଖେଇବି। ମଣ୍ଡା ଭୋଗରେ ପୁର ଦେବା ପାଇଁ ମୁଁ ଏଠି ଦେଖନ୍ତୁ ଅଧା କପ୍ ଲେଖାଏଁ ନଡ଼ିଆ କୋରା, ଛେନା ଏବଂ ଗୁଡ଼କୁ ନେଇଛି। ତା ଛଡ଼ା ମଗଜ, କିଛି ଅଦା ଛେଚା, ଯେମିତି ଅଳେଇଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଳ୍ପ ଶ୍ରୀକର୍ପୂରକୁ ଦେଇଦେଇଛି। ବର୍ତ୍ତମାନ ନେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ଦେଇକି ଚୁଲିରେ ବସାଇଦେବା। ଏ ଦେଖନ୍ତୁ ଏଇଟା ମୁଁ ମିଶାଇ ଦେଇଛି। ଧୀରେ ଧୀରେ ଗୁଡ଼ ତରଳିବା ସହିତ ସବୁ ଜିନିଷ ଭଲ ଭାବରେ ମିଶିଯିବ ଏବଂ ଏହାର ରଙ୍ଗ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହୋଇଯିବ। ଏ ଦେଖନ୍ତୁ କିଛି ସମୟ ବସିଲା ପରେ ଆମର ପୁରରୁ ପୁରା ପାଣି ବି ଶୁଖିଯାଇଛି ଆଉ ପୁର ମଧ୍ୟ ପୁରା ଭଲ ଭାବରେ ହୋଇଯାଇଛି। ବର୍ତ୍ତମାନ ଆମେ ପୁରକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଜନ୍ତୁଣି କରିବା ପାଇଁ ଏଠି ଦେଖନ୍ତୁ ମୁଁ 3 କପ୍ ଅଟା ନେଇଛି ବା ଗହମ ଚୁନା, ତା ସହିତ 1 କପ୍ ଚାଉଳ ଚୁନା, ମାନେ 3 ଭାଗ ଅଟାରେ 1 ଭାଗ ଚାଉଳ ଚୁନା ମିଶିବ। ତାପରେ ମୁଁ ସେଇ କଡ଼େଇରେ 6 କପ୍ ପାଣିକୁ ଗରମ କରି ନେଇଛି। ଏବେ ଏଥିରେ କିଛି ଗୁଡ଼କୁ ଦେଇଦେବା। ମୁଁ ଯେହେତୁ ପାଣିଆ ଗୁଡ଼ର ବ୍ୟବହାର କରୁଛି ସେଥିପାଇଁ 1/4 କପ୍ ଗୁଡ଼ ନେଇଛି। ଆପଣମାନେ ନିଜ ଇଚ୍ଛା ଅନୁସାରେ ଗୁଡ଼ କମ୍ କି ବେଶୀ ନେଇପାରିବେ। ତାପରେ ଏହାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖିବେ ଯେତେବେଳେ ପାଣି ଫୁଟି ଆସିବ ଚୁଲିର ଆଞ୍ଚକୁ ପୁରା ଅଳ୍ପରେ ରଖିକି ନେଇଥିବା ଅଟାକୁ ଅଳ୍ପ ଅଳ୍ପ କରିକି ଦେବା। ତାପରେ ଏହାକୁ ଲଗାତାର ଭାବରେ ଏଇଭଳି ମିଶାଇ ନେବା। ଏହି ସମୟରେ ଚୁଲିର ଆଞ୍ଚ ପୁରା ଅଳ୍ପରେ ରଖିବେ, ନହେଲେ ତଳ ପୁରା ଲାଗିଯିବ। ଧୀରେ ଧୀରେ ଅଟା ପକାଇ ସବୁତକ ଅଟାକୁ ପୁରା ଭଲ ଭାବରେ ମିଶାଇ ନେବେ। ଏଇ ଦେଖନ୍ତୁ ଧୀରେ ଧୀରେ ଅଟା ଆମର ମିଶିବାକୁ ଆରମ୍ଭ ହେଲାଣି। ଏଇଟା ପୁରା ଭଲ ଭାବରେ ମିଶିଯାଇଛି। ଏହାକୁ ବର୍ତ୍ତମାନ ଆମେ ଘୋଡ଼େଇକି ରଖିଦେବା। ୟା ପରେ କିଛି ତେଲ ବା ଘିଅ ଦେବା ଦରକାର ନାହିଁ, କିଛି ସମୟ ଛାଡ଼ିଦେବା ଥଣ୍ଡା ହେବାକୁ। ଜନ୍ତୁଣି ପୁରା ଥଣ୍ଡା ହୋଇଗଲା ପରେ ଏଇଭଳି ଭାବରେ ଅଟା ଚକଟିଲା ଭଳିଆ ଏହାକୁ ପୁରା ଚିକଣ କରି ଚକଟିଦେବା। ଏମିତି କଲେ ଆମକୁ ପିଠା କଢ଼ିବାକୁ ସୁବିଧା ହେବ। ତାପରେ କିଛି ଘିଅକୁ ଗରମ କରିନେବା। ବର୍ତ୍ତମାନ ଗୋଟେ କଦଳୀ ପତ୍ରରେ କିଛି ଘିଅକୁ ମାରିଦେବା, ଯେମିତି ଆମକୁ ପିଠା କଢ଼ିବାକୁ ସୁବିଧା ହେବ। ତାପରେ ଆମେ ଯେଉଁ ଜନ୍ତୁଣି କରିଥିଲୁ ସେଥିରୁ ଏଇଭଳି ଭାବରେ ଛୋଟ ଛୋଟ ଗୋଳା ଗୁଡ଼ିକ କରିନେବା। ତାପରେ ଆମେ ସାଧାରଣ ଭାବରେ ଯେମିତି ମଣ୍ଡା ଏବଂ କାକରା ପିଠା ଘରେ କରିଥାଉ ଠିକ୍ ସେଇଭଳି ଭାବରେ ହାତ ପାପୁଲିରେ ଜନ୍ତୁଣିକୁ ନେଇକି ତାକୁ ଟିକେ ଥାପିଦେବା। ତା ଭିତରେ ପୁର ଦେଇକି ପୁଣି ଆଉ ଥରେ ଏହାକୁ ଗୋଲ୍ କରିଦେବା। ତାପରେ କଦଳୀ ପତ୍ରରେ ଯେଉଁ ଘିଅ ଲଗାଇଥିବୁ ସେଇଠି ଏହାକୁ ହାତରେ ଥାପିକି ଟିକେ ଚେପ୍ଟା ଆକାରର ପିଠା ଆମେ କଢ଼ିନେବା। ବର୍ତ୍ତମାନ ଆମର ଘିଅ ତ ଗରମ ହୋଇଯାଇଥିବ। ଏବେ ସେଇ ଘିଅରେ ଆପଣ ଘରେ କରୁଥିଲେ ଏହାକୁ ତେଲରେ ମଧ୍ୟ କରିପାରିବେ, ମନ୍ଦିରରେ ତ ସାଧାରଣ ଘିଅରେ ଛଣାଯାଏ, କେବଳ ଛାଣିନେବା। ଯେହେତୁ ଆମେ ଅଟା ଏବଂ ଚାଉଳ ଚୁନାକୁ ଜନ୍ତୁଣି କରିକି ବ୍ୟବହାର କରୁଛୁ ଏହାକୁ ସିଝିବାକୁ ବେଶୀ ସମୟ ଲାଗିବନି, ତେଣୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଦୁଇ ପାଖ ପୁରା ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ପିଠାକୁ ଛାଣି ନେଇ ଆମେ ଏହାକୁ କାଢ଼ିଦେବା। ଏଇଭଳି ଭାବରେ ଅନ୍ୟ ପିଠାଗୁଡ଼ିକୁ ମଧ୍ୟ ମୁଁ ଦେଇକି ଛାଣି ନେଉଛି। ଏ ଦେଖନ୍ତୁ ବର୍ତ୍ତମାନ ଆମର କାକଟପୁର ମା ମଙ୍ଗଳାଙ୍କ ପାଖରେ ଲାଗି ହେଉଥିବା ମଣ୍ଡା ଭୋଗ ତିଆରି ହୋଇଗଲା।